ମିଠା ମିଠା କଥା କହି ପ୍ରଥମେ ପ୍ରେମ ଜାଲରେ ଫସାଇଲେ, ତାପରେ ବିବାହର ପ୍ରତିଶ୍ରୁତି ଦେଇ ଦିଲ୍ଲୀ ନେଇଗଲେ। ହେଲେ ସେଠାରେ ବିବାହ କରିବା ବଦଳରେ ଦଲାଲ ହାତରେ ବିକ୍ରି କରିଦେଲେ। ଏକଥା ଜାଣିବା ପରେ ଯୁବତୀଙ୍କ ପାଦ ତଳୁ ସତେ ଯେପରି ମାଟି ଖସିଗଲା। ସେ ଏ ନେଇ ପରିବାର ଲୋକଙ୍କୁ ଜଣାଇଲେ। ପରିବାର ଲୋକେ ଝିଅକୁ ଫେରାଇ ଆଣିବାକୁ ପୋଲିସକୁ ଗୁହାରି କରିଥିବା ବେଳେ ପୋଲିସ କହିଲା ଏବେ ସମୟ ନାହିଁ। ଶେଷରେ ଜଣେ ସାମାଜିକ କର୍ମୀଙ୍କ ପ୍ରଚେଷ୍ଟାରେ ଯୁବତୀ ଜଣକ ଘରକୁ ଫେରିଥିବା ଜଣାଯାଇଛି। ଯୁବତୀ ଚାଲାଣରେ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଏବେ ଏପରି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ରାଉରକେଲା ପୋଲିସ ଜିଲ୍ଲାର ଚାନ୍ଦିପୋଷ ଥାନା ଅନ୍ତର୍ଗତ କୁଚେଇତା ପଞ୍ଚାୟତର ଜଣେ 25 ବର୍ଷିଆ ଯୁବତୀ ଦଲାଲ ହାବୁଡ଼ରେ ପଡ଼ି ସୌଭାଗ୍ୟକ୍ରମେ ସେଠାରୁ ଫେରି ଆସିଥିବା ଜଣାଯାଇଛି। ପୁରା ଘଟଣା ଅନୁଯାୟୀ ବିବାହର ପ୍ରଲୋଭନ ଦେଖାଇ ଶଙ୍କର ବାଗ ନାମକ ଯୁବକ ଗତ 3 ତାରିଖରେ ଯୁବତୀଙ୍କୁ ଦିଲ୍ଲୀ ନେଇଯାଇଥିଲେ। 4 ତାରିଖ ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିବା ପରେ ଦିଲ୍ଲୀର ପଞ୍ଜାବୀ ବାଗରେ ଥିବା ଏକ ଅଫିସରେ ଯୁବତୀଙ୍କୁ ଛାଡ଼ି ଦେଇଥିଲେ। ପରେ ଯୁବତୀ ଜାଣିପାରିଲେ ଯେ ତାଙ୍କୁ ଶଙ୍କର ସେଠାରେ ବିକ୍ରି କରିଦେଇଛି। ଉକ୍ତ ରାତିରେ ଯୁବତୀ ଜଣଙ୍କ ଫୋନରେ ଏ ବାବଦରେ ଘର ଲୋକଙ୍କୁ ଜଣାଇବା ପରେ ଯୁବତୀଙ୍କ ବାପା ଚାନ୍ଦିପୋଷ ଥାନାରେ ଏକ ଏତଲା ଦେଇଥିଲେ, କିନ୍ତୁ ଯୁବତୀଙ୍କୁ ଉଦ୍ଧାର କରିବାକୁ ପୋଲିସ କୌଣସି ପଦକ୍ଷେପ ନେଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ପରିବାର ବର୍ଗ ଏ ବାବଦରେ ସମାଜସେବୀ ଚାନ୍ଦମଣି ସାଣ୍ଡେଲଙ୍କୁ ଜଣାଇବା ପରେ ସେ 8 ତାରିଖରେ ଥାନାକୁ ଯାଇଥିଲେ। ମାତ୍ର 12 ତାରିଖ ପୂର୍ବରୁ ପୋଲିସ ଦିଲ୍ଲୀ ଯିବାକୁ ନିଜର ଅକ୍ଷମତା ପ୍ରକାଶ କରିଥିଲା। ଅପରପକ୍ଷେ ଦଲାଲମାନେ 9 ତାରିଖରେ ଅନ୍ୟତ୍ର ନେଇଯିବାକୁ ଯୋଜନା କରୁଥିବା ବେଳେ ଯୁବତୀ ଜଣକ ପରିବାର ଲୋକଙ୍କୁ ଜଣାଇବା ସହ ତା ପୂର୍ବରୁ ଉଦ୍ଧାର କରିବାକୁ ଗୁହାରି କରିଥିଲେ। ଏ ସଂକ୍ରାନ୍ତରେ ସମାଜସେବୀ ଜଣକ ଦିଲ୍ଲୀରେ ଥିବା ଅନ୍ୟ ଏକ ମହିଳା ସମାଜସେବୀ ସଂସ୍ଥାକୁ ଜଣାଇଥିଲେ। ଉକ୍ତ ସଂଗଠନର କର୍ମକର୍ତ୍ତା ଯୁବତୀଙ୍କୁ ଉଦ୍ଧାର କରି ରାଉରକେଲା ପଠାଇଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଯୁବତୀ ଜଣଙ୍କ ରାଉରକେଲାରେ ପହଞ୍ଚିଛନ୍ତି। ବୁଧବାର ଥାନାରେ ରେକର୍ଡ ପରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ରେକର୍ଡ କରାଯାଇଛି। ଯେଉଁମାନେ ଏହି ଯୁବତୀ ଚାଲାଣରେ ଜଡ଼ିତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ରାଉରକେଲାରୁ ଭରତ ଭୂଷଣ ସେନାପତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।